କ୍ରାନ୍ତି ଦିବସ ଅଗଷ୍ଟ 9ରେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଶହୀଦ ପୀଠରୁ ଜୁଲାଇ 25ରୁ 31 ତାରିଖ ମଧ୍ୟରେ ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ବଳିଦାନ ଦେଇଥିବା ଶହୀଦଙ୍କ ଜନ୍ମସ୍ଥାନ ଏବଂ ବୀରମାନଙ୍କ ସ୍ମୃତିସ୍ତମ୍ଭ ନିକଟରୁ ମାଟି ସଂଗ୍ରହ କରିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା। ପ୍ରଶାସନ କୌଣସି ସୂଚନା ନ ଦେଇ ତରବରିଆ ଭାବେ ଏହାକୁ କରୁଥିବାରୁ କନିକାବାସୀ ଏହାକୁ ବିରୋଧ କରି ବସିଥିଲେ ଅନଶନରେ। କେନ୍ଦ୍ରାପଡ଼ା ଜିଲ୍ଲାର ପକେଇ ଯେ ତ୍ୟାଗର ସେଇ ଅସ୍ମିତା ଯୋଉ ପରିଚୟରେ କରୁଛନ୍ତି ଏ ଜନସାଧାରଣ, କନିକାବାସୀ ସେଇ ଅସ୍ମିତାର ପରିଚୟ ଦେବାକୁ ଚାହୁଁଛନ୍ତି। ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ କନିକା ଶହୀଦ ସ୍ମୃତି ସଂସଦର ସଭାପତି ଏ ଅଞ୍ଚଳର ସମ୍ମାନୀୟ ଲକ୍ଷ୍ମୀନାରାୟଣ ସାହୁଙ୍କୁ ଆମେ ବିନମ୍ର ଭାବରେ ଅନୁରୋଧ କରିବୁ। भारत माता की, भारत माता की, वंदे वंदे। ବାସୁ ବିଶୁନି କି, ବାସୁ ବିଶୁନି କି, ଶହୀଦ ମାଟି କି, ବିପ୍ଳବୀ କନିକାର ଜୟ। ସାଧାରଣ ପୁଅଟେ ଭାବରେ ମୋର ପରିଚୟ ଦେବାକୁ ମୁଁ ଆଜି ପସନ୍ଦ କରିବି। ଏଇଠି ଶହୀଦ ସ୍ମୃତି ସଂସଦର ଜଣେ ସମର୍ପିତ ସଭ୍ୟ ଭାବରେ ନିଜକୁ ପରିଚୟ। ଆଜି ଯେଉଁ ବ୍ୟାସ ବିଷ୍ଣୁଙ୍କ ଇଏ ପୀଠରେ ଉପବାସ ସତ୍ୟାଗ୍ରହ ଯେଉଁ କରିଛନ୍ତି, କ'ଣ ପାଇଁ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ? ଆଜିର ଏଇ ଉପବାସ ସତ୍ୟାଗ୍ରହ ଗୋଟେ ଶହୀଦମାନଙ୍କ ପ୍ରତି ହେଉଥିବା ଅସମ୍ମାନ ବୋଧ କାରଣରୁ, କନିକାର ଅସ୍ମିତା ପ୍ରତି ଅସମ୍ମାନ ବୋଧ କାରଣରୁ। ତେବେ ଯେତେବେଳେ ରାଜ୍ୟରେ ଗୋଟେ ରାଜ୍ୟସ୍ତରୀୟ ନିଷ୍ପତ୍ତି ହୋଇଛି, ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ରାଜ୍ୟର ସମସ୍ତ ଶହୀଦ ପୀଠରୁ ପବିତ୍ର ମାଟି ସଂଗ୍ରହ କରି, ରକ୍ତଭିଜା ମାଟି ସଂଗ୍ରହ କରି ସୁଉଚ୍ଚ ଗୋଟେ ଶହୀଦ ସ୍ମୃତିସ୍ତମ୍ଭ ନିର୍ମାଣର ଯୋଜନା ହେଇଛି। ଏଥିରେ ଅନେକ ରାଜନେତା ନେତୃତ୍ୱ ନେଇଛନ୍ତି। ଆମ ଜିଲ୍ଲାରେ ମାନ୍ୟବର ଅତନୁ ସବ୍ୟସାଚୀ ଦାୟିତ୍ୱ ବହନ କରିଛନ୍ତି, କଳସ ବୋହି ଆଣିଛନ୍ତି ଭୁବନେଶ୍ୱରରୁ, ଯେ କି ଓଡ଼ିଶା ଅସହଯୋଗ ଆନ୍ଦୋଳନର ପ୍ରଥମ ଶହୀଦ ପୀଠ ଯେ କନିକାର ବେବର୍ତ୍ତା ସରୋବରର ବାସୁ ବିଶୁଙ୍କ ବଳିଦାନ ପୀଠ, ଏଠୁ ମାଟି ଯିବ ବୋଲି, ପବିତ୍ର ମାଟି ଯିବ ବୋଲି। କିନ୍ତୁ ଅତନୁ ସବ୍ୟସାଚୀଙ୍କର ଅଦୂରଦର୍ଶିତା ଓ ଉପେକ୍ଷା ମନୋଭାବରୁ ଆଜି ଏଠି ଅତି ତୁଚ୍ଛ ଭାବରେ ଆଜି ମାଟି ନେଇଯିବେ ବୋଲି ଗୋଟେ ଉଦ୍ୟମ କରୁଥିଲେ। ଅନ୍ୟ ଜିଲ୍ଲାମାନଙ୍କରେ ଯେତେବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ସବୁ ଆୟୋଜନ ହୋଇଛି, ପ୍ରଶାସନ ନିଜକୁ ଯୋଡ଼ି ଦେଇଛି, ସେଠିକାର ମାଟିର ସବୁ ବର୍ଗର ମଣିଷ ଯୋଡ଼ି ହେଉଛନ୍ତି, ଲୋକପ୍ରତିନିଧି ଯୋଡ଼ି ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ଲୋକପ୍ରତିନିଧି, ଜନସାଧାରଣ, ଏମିତିକି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଏ କଥାର ଖବର ନାହିଁ। ତା ଏକ ଅତି ନିଚ୍ଚ ଆଉ ତୁଚ୍ଛ ରାଜନୀତି ଛଡ଼ା କିଛି ନୁହେଁ। ତାକୁ ଆମେ ପ୍ରତିବାଦ କରୁଛୁ। କେତେ ସମୟ ପର୍ଯ୍ୟନ୍ତ ଏ ଉପବାସ ସତ୍ୟାଗ୍ରହ? ଏ ଉପବାସ ସତ୍ୟାଗ୍ରହ ଆଜି ରାତି 12ଟା ଯାଏ ଜାରି ରହିବ। ଉଚିତ ସମ୍ମାନର ସହିତ କେମିତି ଏଠୁ ମାଟିକୁ, ପବିତ୍ର ମାଟିକୁ ନିଆଯିବ ରାଜଧାନୀ ଯାଏ, ସେଥିପାଇଁ ଯୋଜନା ନିର୍ଦ୍ଦିଷ୍ଟ କରିସାରିଲା ପରେ ଅତନୁ ସବ୍ୟସାଚୀ ଏଠୁ ଆମେ ବିରତ।